ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ବାର ଦଫା ଦାବିକୁ ନେଇ ସମସ୍ତ ଶ୍ରମିକ ସଂଗଠନ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରା ଆଜି କେନ୍ଦୁଝର ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ଜିଲ୍ଲାର ବିଭିନ୍ନ ସହର ଯଥା କେନ୍ଦୁଝର ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଝୁମ୍ପୁରା, ଆନନ୍ଦପୁର, ତେଲକୋଇ, ପାଟଣା ଆଦି ଅଞ୍ଚଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ସରକାରୀ କାର୍ଯ୍ୟାଳୟ ଆଗରେ ପିକେଟିଂ କରିବା ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ, ଆନନ୍ଦପୁର, ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ଅଫିସ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ତତ୍ସହିତ ବିଚାର ବିଭାଗ ସମସ୍ତ ଖଣି ଓ କାରଖାନା ମଧ୍ୟ ବନ୍ଦ ରହିଛି। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ଦାମ $50 କମ୍ ରହିଥିବା ବେଳେ ସେହି ଅନୁପାତର ଆମ ଦେଶର ଡିଜେଲ ଓ ପେଟ୍ରୋଲ $50 କମ୍ ଦରରେ ମିଳିଥିବା କଥା। ମାତ୍ର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ, ଶିଳ୍ପ ପ୍ରତିଷ୍ଠାରେ ବିଫଳ, ବାର୍ଷିକ 2 କୋଟି ବେକାରକୁ ନିଯୁକ୍ତି ଦେବାରେ ବିଫଳ, ଧନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ପ୍ରତି କ୍ୱିଣ୍ଟାଲ କରିବ, ଚାଷୀକୁ ସହାୟତା ପ୍ରଦାନ କରିବ, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 18000 ଟଙ୍କା କରିବ, ବନ୍ଦ ପଡ଼ିଥିବା ଖଣି କାରଖାନା ଗୁଡ଼ିକ ଶୀଘ୍ର ଖୋଲା କରିବ ଆଦି ଦାବିକୁ ନେଇ ବନ୍ଦ ପାଳନକୁ ସହଯୋଗ ମିଳିଥିବା ଦେଖିବାକୁ ମିଳିଛି। କେନ୍ଦୁଝରଠାରେ AITUC ତରଫରୁ ଶ୍ରୀହରି ଘଣା, ହୃଦା ପାତ୍ର, ଝୁମ୍ପୁରାରେ ରଙ୍ଗା ପାତ୍ର, ଚମ୍ପୁଆର ବିଦ୍ୟାଧର ମହାନ୍ତ ପ୍ରମୁଖ ଏହି ବନ୍ଦରେ ନେତୃତ୍ୱ ଥିଲେ। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି।